ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ଚ୍ୟାନେଲକୁ ସମସ୍ତଙ୍କର ଅଭିନନ୍ଦନ। ଗୋଟିଏ ଗଳ୍ପଟେ କହିବି, ଶିକ୍ଷଣୀୟ ଗଳ୍ପ, ସମ୍ପର୍କ। ଆଜିକାଲି ସମାଜରେ ଆମେ ଦେଖୁଛେ କାହା ସହିତ କାହାର କିଛି ସମ୍ପର୍କ ନାହିଁ। ଭାଇ ଭାଇ, ଭାଇ ଭଉଣୀ, ବନ୍ଧୁ ପରିଜନ ସମ୍ପର୍କ ଥିଲା ଆଗରୁ, ବର୍ତ୍ତମାନ ସମ୍ପର୍କ ସବୁ ତୁଟି ତୁଟି ଯାଉଛି। ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଯାଉଛି। ତେଣୁ ଆମେ ସମ୍ପର୍କ କେମିତି ଆମେ ଦୃଢ଼ ରଖିପାରିବା, କେମିତି ଦୃଢ଼ ରଖିବା? କିନ୍ତୁ ଗୋଟିଏ ଗଳ୍ପ କି ରାଜାଙ୍କର ଗୋଟିଏ ହାତୀ ଥିଲା। କେତେ ତ ହାତୀ ଥିଲେ, ଗୋଟିଏ ହାତୀ ଥିଲା। ତାକୁ ରାଜା ବହୁତ ଭଲ ଭଲ ଖାଦ୍ୟ ଦେଇ ତାକୁ ରଖିଥିଲେ, ବହୁତ ସୌଖିନ ରଖିଥିଲେ ତାକୁ। ଭଲ ପୋଷାକ ତାକୁ ପିନ୍ଧଉଥିଲେ, ଭଲ ଖାଦ୍ୟ ଖୁଆଉଥିଲେ। ତାଙ୍କ ପ୍ରିୟ ହାତୀ ଥିଲା ସେ। ସେଠି ଯାହା ତାକୁ ଖାଇବାକୁ ଦେଉଥିଲେ, ଯାହା ତଳେ ପଡ଼ିଯାଉଥିଲା, ଗୋଟେ କୁକୁର ସବୁବେଳେ ଆସୁଥିଲା, ସେ ଖାଦ୍ୟକୁ ଖାଉଥିଲା, ବୁଲା କୁକୁର। ସେଠିକି କିଛି ଦିନ ଖାଇଲା ପରେ ସେ ବହୁତ ହୃଷ୍ଟପୁଷ୍ଟ ହେଇଗଲା। ହାତୀ ଦିନେ ଦେଖିଲା, କହିଲା, ଖାଉଛି ମୁଁ, ଯାହା ବଳି ପଡ଼ୁଛି ଖାଉଛି, ଯାହା ମୋର ତଳେ ପଡ଼ୁଛି। କହିଲା, ଆରେ ତଳେ ପଡ଼ୁଛି ଯାହା ଖାଉଛୁ କାହିଁକି? ଆସ ମୋ ସାଙ୍ଗରେ ଖା। କୁକୁର ସାଙ୍ଗେ ସାଙ୍ଗେ ଗଲା, ହାତୀ ସାଙ୍ଗରେ ଯାଇ ଖାଇଲା। ଖାଇଲା ଖାଇଲା ପରେ ଆହୁରି ବଳିଷ୍ଠ ହେଇଗଲା, ବହୁତ ଖୁସି ହେଇଗଲା। ହାତୀ କ'ଣ କରିବ? ହାତୀ ତା ସାଙ୍ଗରେ ତା'ର ବନ୍ଧୁତା ହେଇଗଲା। ସବୁଦିନ ଆସେ, ହାତୀ ସାଙ୍ଗରେ ଖାଏ। ହାତୀ ସାଙ୍ଗରେ କୁକୁରର ବନ୍ଧୁତା ହେଇଗଲା। ହାତୀ କ'ଣ କରିବ? ଶୁଣ୍ଢରେ ତାକୁ ତା ପିଠିରେ ବସେଇ ଦେଇକି ତାକୁ ବୁଲେଇବ ମନ ଆନନ୍ଦରେ। ଦୁଇ ଜଣ ବହୁତ ବନ୍ଧୁ ତାଙ୍କର। କିଛି ଦିନ ପରେ ଥରେ ଗୋଟିଏ କୃଷକ ସେପଟେ ଯାଉଥିଲା। ଦେଖିଲା ଗୋଟେ କୁକୁରଟା ଏତେ ହୃଷ୍ଟପୁଷ୍ଟ ହେଇଥିଲା, ସେ ଗୋଟେ କାମରେ ଲାଗିବ। ତାକୁ ନେଇଗଲା ସେ, ଆଉ ନେଇକି ଗୋଟେ ଗାଁରେ ଗୋଟେ ଅଲଗା ଜଣଙ୍କୁ ବିକିଦେଲା। ସେ ନେଇ ତାକୁ ରଖିଲା। ସେ କିଛି ସେଠି ଯେଉଁ ଲୋକ ପାଖକୁ ଗଲା, ସେ ସେଠି ସେ କିଛି ଖିଆପିଆ କଲାନି। ଯାହା ଖାଇବାକୁ ଦେଲେ କିଛି ଖିଆପିଆ କଲାନି, ପୁରା ରୁଗ୍ଣ ହେଇଗଲା। ଏପଟରେ ହାତୀ କୁକୁର ଗଲା ପରେ ସିଏ ବି କିଛି ଖାଇଲାନି, ଖିଆପିଆ କଲାନି, ବହୁତ ରୁଗ୍ଣ ହେଇଗଲା, ବେମାର ପଡ଼ିଗଲା, ଅସୁସ୍ଥ ହେଲା। ରାଜା ବହୁତ ବ୍ୟସ୍ତ ହେଇ ପଡ଼ିଲେ। ରାଜାଙ୍କ ପାଖରେ ଯାଇ ଖବର ପହଞ୍ଚିଲା। ରାଜା ପାଖରେ ବ୍ୟସ୍ତ ହେଇ ପଡ଼ିଲେ, କେମିତି କ'ଣ ହେଇଛି। ସେଠୁ ତାଙ୍କ କର୍ମଚାରୀ ଯେ ବୈଦ୍ୟ, କର୍ମଚାରୀ ବୈଦ୍ୟ, ସେ ଆସି ଦେଖିଲେ ତାଙ୍କର କିଛି ରୋଗ ହେଇନି। ତାଙ୍କୁ ପଚାରିଲେ, ଯାହାର କିଛି କାହା ସାଙ୍ଗେ ସମ୍ପର୍କ ଥିଲା କି? କାହା ସହିତ ବେଶୀ ସମୟ କଟାଉଥିଲା କି? ଲୋକ କହିଲେ, ହଁ, ସେ ଗୋଟେ କୁକୁର, ବୁଲା କୁକୁର ତା ସାଙ୍ଗରେ ଖାଉଥିଲା। ସେ ତାକୁ ବୁଲାଏ ତା ପିଠିରେ ବସେଇକି। ଦୁଇ ଜଣ ବହୁତ ବନ୍ଧୁତ୍ୱ ଥିଲା। ତାପରେ ରାଜା କହିଲେ, ଯାହା ଖୋଜି ଆସେ ସେ କେଉଁଠି ସେ କୁକୁର ଅଛି। ତାପରେ ମନ୍ତ୍ରୀ ଘୋଷଣା କଲେ, ଯିଏ ସେ କୁକୁର ଦେଇପାରିବ ସିଏ ତାକୁ ପୁରସ୍କାର ରାଜା ଦେବେ। ତାପରେ ଯେ ଲୋକଟି ନେଇଥିଲା କିଣିକିରି, ସେ କହିଲା, ଏ ତ କିଛି କାମରେ ଲାଗୁନି। ସେ ନେଇ ରାଜାଙ୍କ ପାଖରେ ପହଞ୍ଚିଲା। ଯେମିତି ସେ କୁକୁର ପହଞ୍ଚି ରାଜା ମହଲରେ ପହଞ୍ଚିଛି, ପୁରା ଦୌଡ଼ିଗଲା ପୁରା ସେ ହାତୀ ପାଖକୁ। ହାତୀ ପାଖରେ ଯାଇକି ପୁରା ପହଞ୍ଚିଗଲା। ହାତୀ ତାକୁ ଦେଖି ଭାରି ଖୁସି ହେଇକି ତାକୁ ଶୁଣ୍ଢ ନେଇକି ପିଠିରେ ବସେଇ ଦେଲା। ତାପରେ ଦୁଇ ଜଣ ବହୁତ ଖୁସି ରହିଲେ। ତାଙ୍କର ମିଳନ ହେଲା, ସେ ବହୁତ ସେମାନେ ଖୁସି ରହିଲେ। ତେଣୁ ଯେଉଁ କୁକୁର ହାତୀକି ଦେଖିଲେ ଭୁକେ, କିନ୍ତୁ ସେ ଶତ୍ରୁ ଥାଇକି ବି, ଶତ୍ରୁ ହେଇକି, ସେ ପଶୁ ଶତ୍ରୁ ହେଇକିରି ବି ମିତ୍ର, ଏତେ ମିତ୍ର ହେଇପାରିଲେ। ଜଣକ ବିନା ଜଣେ ବଞ୍ଚିବା ମୁସ୍କିଲ ହେଇଗଲା। କିନ୍ତୁ ଆମେ ଯେଉଁ ଆମର ପ୍ରିୟ ପରିଜନ, ଆମ ମିତ୍ର, ମିତ୍ର ସହିତ ଆମ ସମ୍ପର୍କ କେମିତି ଆମର କଟିଯାଉଛି? ଶତ୍ରୁ ମିତ୍ର ହେଇପାରୁଛି, ଆମ ମିତ୍ର ସହ କାହିଁକି ଆମର ଶତ୍ରୁ ହେଇଯାଉଛି? ମିତ୍ର କାହିଁ ସହିତ ଆମ ସମ୍ପର୍କ କଟିଯାଉଛି? ଭାଇ ଭାଇ, ବନ୍ଧୁ ପରିଜନ, ଭଉଣୀ, ଭାଇ ଭଉଣୀ ସମ୍ପର୍କ କେମିତି କଟିଯାଉଛି? ତେଣୁ ସମ୍ପର୍କ କେମିତି ଦୃଢ଼ ହେବ? ତାକୁ ଦୃଢ଼ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ସେ ସମୟ ଫେରି ଆସୁ, ଘର ସ୍ୱର୍ଗ ଭଳି ପରିଣତ ହେବ। ଜୟ ଜଗନ୍ନାଥ।